ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା ପାଇଁ ଚେଷ୍ଟା କରିଛୁ। ସେଠି ଗୋଟେ ବିରାଟ ବଡ଼ ନଈ ପଡ଼ିଲା ଆଗରେ। ଆମେ ଭାବିଲୁ ଆମେ କେମିତି ଯିବୁ, ପୋଲ ତ ହେଇଛି, ପୋଲ ଯଦି ଆମେ ଗଳିପଡ଼ିଲୁ ସେଥିଲାଗି ମୁଁ ଫାଷ୍ଟ ଗଲି। ଫାଷ୍ଟ ଯାଇ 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 ତାପରେ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଟାଇମ୍ ଏ ବ୍ରିଜ୍ରେ ଚାଲିଛି। ଏବେକା ପୋଲରେ ମୋର ଡର ମାରୁଛିଲୁ, ମୁଁ କରିପାରିବିନି ଆଉ। ଦେଖନ୍ତୁ କେମିତିଆ ବ୍ରିଜ୍, ସବୁଆଡ଼େ ପାଣି ହିଁ ପାଣି। ମୁଁ ଏବେ କ୍ୟାମେରା ରଖିଦେଉଛି, ତୁମମାନେ ଥା। ମୁଁ ସଭା ପଛରେ ଆସୁଥିଲି, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସିଲେ ମୋ ସାଙ୍ଗମାନେ। ଆଉ ମୁଁ ଏକାଟିଆ ଧୀରେ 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 ଧରି ଧରିକି ଆସୁଛି, ମୋତେ ଡର ମାଡ଼ୁଛି। ଆଉ ସେ ଯେଉଁ ଗଲେନି ଭାରି ଡର ମଧ୍ୟ, ମୁଁ ମୋବାଇଲ ବନ୍ଦ କରିଦେନି କାରଣ ମୋ ମୋବାଇଲ ବାଳିଥିବ ସେଥିଲାଗି। कैमरा लेके नारन कागन जाते हैं, इस कर दू के रोडो पे है, जी पे जी पे चलाते हैं। इनके जैसा ऊंचा अपना नाम करना है, व्लॉग करना है, मुझे व्लॉग करना है, व्लॉग करना है, मुझे व्लॉग करना है। V-log, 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 V-log करना है। ମୁଁ କହୁଥିଲି ନା ଆପଣମାନଙ୍କୁ ନୂଆ ଜାଗାକୁ ଯାଉଛି। ଏଇଟା ହେଉଛି ନୂଆ ଜାଗା, ରତ୍ନଗିରିକୁ ଆସିଛୁ ଆମ ପାହାଡ଼କୁ। ଦେଖନ୍ତୁ ଆମେ ଯାଉଛୁ ଏବେ, ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଟ୍ରି କରୁଛୁ। ଆଗରେ ଗୋଟେ ମ୍ୟୁଜିୟମ୍ ବି ଅଛି, ସେଇଠି ମ୍ୟୁଜିୟମ୍ ଯଦି ହୁଏ ଆପଣମାନଙ୍କୁ ନେଇକି ଯିବି, ମୁଁ ବି ବୁଲିଯିବି ଟିକେ, ଦେଖିବା କ'ଣ କ'ଣ ଅଛି। ଡିସେମ୍ବର ମାସ ସେଥିରେ ବହୁତ ଭିଡ଼ ବି ହୁଏ, ପିକନିକ୍ ସ୍ପଟ୍ଟା ଏଇଟା, ସେଥିଲାଗି ବହୁତ ଭିଡ଼ ବି ହେଇଛି। ଏଠି ଭିତରକୁ ଯିବା ପାଇଁ ଟିକେଟ୍ କଟା ହେବ, ସେଥିପାଇଁ ମୁଁ ଲାଇନ୍ରେ ଛିଡ଼ା ହେଇଛି ଟିକେଟ୍ କାଟିବା ପାଇଁ। ଟିକେଟ୍ ମାତ୍ର 50 ଟଙ୍କା, ଆମେ 50 ଟଙ୍କା ଦେଇକି ଭିତରକୁ ଗଲୁ। ଏଣ୍ଟ୍ରି ଆସିଲା, ଏଣ୍ଟ୍ରି ଗେଟ୍ ଭିତରକୁ ଆମେ ଗଲୁ। ପୁରା ତଳ ଯାଏ କେତେ ମୂର୍ତ୍ତି ସବୁ ହେଇଛି, ତିଆରି ହେଇଛି ଏଠି, କେତେ ମୂର୍ତ୍ତି ସବୁ ତିଆରି ହେଇଛି ଆପଣ ଦେଖନ୍ତୁ। ଦେଖନ୍ତୁ ଚଡ଼ଚଡ଼ି ଆସିକି ମୋ ହାଲତ ଖରାପ ହେଇଗଲା, ବହୁତ ପାହାଚ ଥିଲା, ବହୁତ କମ୍ ପାହାଚ ହେଲେ ସେ ଟିକେ
उठाणिया भाई होती से लगे पाचरे देह कहीं गला मुझे ये अलग भिड कर देखु आपण मैंने के मूर्ति सब तैयारी आगुरी कौ काल बोलते तैयारी तो केवे भी आसने भास्तर पर आस लिखा है नौ मास नौ इंटर देख ला सौ मास को छाई छाई रे चलत छाई छाई रे चलत सुंदर बड़ा अच्छी की घर रही स्थान चल देखिए Yeah.
ইতিহাস পড়ছিল ভগনা বসে ইতিহাস পড়ছিল ସରିଗଲା ମୋ ଗୋଡ଼ ବି ପିନ୍ଧିଲାଣି ଆଉ ବୁଲିପାରିବି ନାହିଁ ବହୁତ ଉପରକୁ ବି ଆସିଯାଇଛୁ ଏବେ ତ ବୁଲା ସରିଲା ଏବେ ରିଲ୍ସ ଦୁଇଟା କରିଦେଇକି ଘରକୁ ଯିବୁ ଗୁପଚୁପ ଖାଇଯିବି ଦେଖନ୍ତୁ ଆମ କେତେ ଉପରେ ଅଛି ଆଉ ସମସ୍ତେ ତଳେ ଛୋଟ ଛୋଟ ଦେଖାଉଛନ୍ତି ଖାଇଲାଣି
ଦୌଡ଼ିବା ଚିନ୍ତା ଅନ୍ୟ କାହା କଥାରେ ମିଳିବ।